ଗାଁ ମାଟିରେ ସମ୍ବର୍ଦ୍ଧିତ ହେଉଛନ୍ତି ଚନ୍ଦ୍ରଶେଖର। ନିଜ ଘର ଆଗରେ ଓ ପିତାମାତାଙ୍କ ଉପସ୍ଥିତିରେ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ କଚରା ସାହିର ସରପଞ୍ଚ ଗୌରୀଶଙ୍କର ମହାପାତ୍ର। ଏକାନ୍ତ ସମ୍ପର୍କୀୟଙ୍କ ସମ୍ମୁଖରେ ଏଭଳି ସମ୍ମାନ ପରିବେଶକୁ ଆବେଗିକ କରିଛି ଏହି ଗାଁର ପୁଅ ଚନ୍ଦ୍ରଶେଖର ସାହୁ। ଖବରକାଗଜ ହକର ଭାବେ ପରିବାର ପ୍ରତିପୋଷଣ ସହିତ ଉତ୍କଳ ବିଶ୍ୱବିଦ୍ୟାଳୟରେ ଜାରି ରଖିଥିଲେ ଉଚ୍ଚଶିକ୍ଷା। ଲୋକ ପ୍ରଶାସନ ବିଭାଗରେ ସର୍ବାଧିକ ନମ୍ବର ସହିତ ସେଥିରେ PhD କରିବା ପାଇଁ ଏବେ ସେ ଯୋଗ୍ୟ ବିବେଚିତ ହୋଇଛନ୍ତି। PhD ପ୍ରବେଶିକା ପରୀକ୍ଷାରେ ସଫଳତା ପାଇବା ପରେ ଗାଁ ଓ ପରିବାରରେ ସୃଷ୍ଟି ହୋଇଛି ଉତ୍ସାହର ମାହୋଲ। ପରିବାରକୁ ମିଠା ଖୁଆଇ ବଣ୍ଟା ଚାଲିଛି ଖୁସି। ଏହା ଆମ ଜିଲ୍ଲା ଓ ପଞ୍ଚାୟତ ପାଇଁ ଗୌରବ ବୋଲି କହିଛନ୍ତି ସରପଞ୍ଚ ଗୌରୀଶଙ୍କର ମହାପାତ୍ର ଓ ସ୍ଥାନୀୟ ବାସିନ୍ଦା ବଳରାମ ସେଠି। ଚନ୍ଦ୍ରଶେଖର ସାହୁ ପବ୍ଲିକ ଆଡମିନିଷ୍ଟ୍ରେସନ PhD ପାଇଛି, ଏହା ଆମ ପଞ୍ଚାୟତ ପାଇଁ ଏକ ଗର୍ବର ବିଷୟ। ଆଉ ଗୋଟିଏ କଥା କହିବି ଯେ ସେ PhD ଲାଭ କରିଛି, ସାଧାରଣ ଗରିବ ପରିବାରରେ ଜନ୍ମ ହୋଇଛି ଏବଂ ସେ ହକର କାମ କରି ତା ପରିବାର ପ୍ରତିପୋଷଣ କରିବା ସହିତ ଆଜି ସେ ପାଠ ପଢ଼ିକି ଏ ଜାଗାରେ ପହଞ୍ଚି ପାରିଛି। ସେତିକି ମାନେ ବହୁତ ମାନେ ଉଦାହରଣ ସୃଷ୍ଟି କରିଛି ସାଧାରଣ ଗରିବ ପାଇଁ, ଆମ ଜିଲ୍ଲା ପାଇଁ ବି ଏକ ଉଦାହରଣ। ଯେଉଁ ଗରିବ ଶ୍ରେଣୀ ପିଲାଟି ପେପର ବେପାର କରିକି ବହୁତ ଦୁଃଖ କଷ୍ଟ କରି ତା ବାପା ଯେଉଁ ମାନେ ମେଣ୍ଟାଲି ଷ୍ଟ୍ରକ୍ଚର୍ ହେଇକି ଯେଉଁ ଆଜି ହ୍ୟାଣ୍ଡିକାପ୍ରେ ପଡ଼ିଛନ୍ତି, ମାଆ ପାରାଲିସିସ୍ରେ ଆକ୍ରାନ୍ତ ହେଉଛନ୍ତି, ତାଙ୍କୁ ଭରଣ ପୋଷଣ କରି ଆଜି ଯେଉଁ ପରିସ୍ଥିତିରେ ସେ ମାନେ ଅନୁତପ କରି ଯେଉଁ ଜାଗାରେ ଆଜି ପହଞ୍ଚି, ସେଥିପାଇଁ ଆମ ଗ୍ରାମ ପଞ୍ଚାୟତ ତରଫରୁ ତାକୁ ଧନ୍ୟବାଦ ଜଣାଉଛୁ, ଆମ ଗ୍ରାମବାସୀ ଜଣାଉଛୁ, ଆମ କୋରିଆ ନିର୍ବାଚନ ମଣ୍ଡଳୀ ତାକୁ ଧନ୍ୟବାଦ ଜଣାଉଛୁ। ଏମିତି ପିଲାମାନେ କଷ୍ଟ ପରିଶ୍ରମ କରି ଏଇଭଳିଆ ସ୍ନାନପତ୍ର ବାଣୀ ବିହାର କଲେଜ ହେଉ ଆଜି ଯେକୌଣସି କଲେଜରୁ ସ୍ନାନପତ୍ର ଦାଖଲ କରି ଆମକୁ ଯାଜପୁର ଜିଲ୍ଲା ପାଇଁ ଗୌରବ ଅର୍ଜନ କରନ୍ତୁ, ସେଥିପାଇଁ ମୁଁ ଖୁସି। ରାତି ପାହିଲେ ପରିବାର ପ୍ରତିପୋଷଣ ଓ କ୍ୟାରିୟର ପାଇଁ ଆରମ୍ଭ ହୁଏ ଚନ୍ଦ୍ରଶେଖରଙ୍କ ସଂଘର୍ଷ। ଭୋର 4ରୁ ସଡ଼କରେ ଗଡ଼େ ତାଙ୍କ ସାଇକେଲ। ଘରକୁ ଘର ବୁଲି ସେ ଖବରକାଗଜ ବିତରଣ କରିଥାନ୍ତି। ଖବରକାଗଜ ବିକ୍ରି କରି କମିଶନରୁ କିଛି ଘର ପାଇଁ, କିଛି ପାଠପଢ଼ା ପାଇଁ କରିଥାନ୍ତି ଖର୍ଚ୍ଚ। ଚନ୍ଦ୍ରଶେଖର କହନ୍ତି ଯୁକ୍ତ 2 ପଢ଼ିବା ପରେ ପିତାଙ୍କ ଦେହ ଖରାପ ହୋଇଥିଲା, ପରିବାର ଚଳାଇବା ଦାୟିତ୍ୱ ତାଙ୍କ କାନ୍ଧରେ ପଡ଼ିଥିଲା। ତେବେ ମନରେ ଥିଲା ଉଚ୍ଚଶିକ୍ଷାର ସ୍ୱପ୍ନ, ତେଣୁ ଖବରକାଗଜ ବିକ୍ରି ସହିତ ପାଠପଢ଼ା ଜାରି ରଖି ଏତେ ବାଟ ଆସିଛି। ପୁଅର ସଂଘର୍ଷ ଓ ସଫଳତାରେ ଭାବୁକ ହୋଇଛନ୍ତି ପିତାମାତା। ଯେତେବେଳେ ମୁଁ +2 ପଢ଼ିବା ଆରମ୍ଭ କଲି, ସେତେବେଳେ ମୋ ବାପାଙ୍କର ଦେହ ସମ୍ପୂର୍ଣ୍ଣ ଖରାପ ହୋଇଗଲା, ଯାହାଫଳରେ ମୋ ପରିବାରର ବୋଝ ମୋ ମୁଣ୍ଡ ଉପରେ ରହିଲା। ସେତେବେଳେ ବହୁତ ଚିନ୍ତାର ବିଷୟ ପାଲଟିଲା, ମୁଁ କେମିତି ଜୀବନରେ ଆଗକୁ ଯିବି, କାରଣ ପିଲାବେଳେ ମୁଁ ସ୍ୱପ୍ନ ଦେଖିଥିଲି ଭବିଷ୍ୟତରେ କିଛି ବଡ଼ କରିକି ଦେଖେଇବି, ମୋ ଗାଁର ଏବଂ ମୋ ଜିଲ୍ଲାର ନାଁ ରଖିବି। ଏଇଭଳି ଚିନ୍ତା ଚେତନା ଯେତେବେଳେ ଆଣି ମୁଁ ଚିନ୍ତା କଲି, ସେତେବେଳେ ମୋ ଆଖିକୁ ଦିଶିଲା ଦେଖାଗଲା କିଛି ଗୋଟେ କରିବି, ତେଣୁ ତାପରେ ମୁଁ ସେ ସମୟରୁ ଖବରକାଗଜ ବିକ୍ରି କରିବା ଆରମ୍ଭ କଲି ଏବଂ ଖବରକାଗଜ ବିକ୍ରି କରିବା ସହ ସେଥିରୁ ଯେଉଁ ରୋଜଗାର ମିଳେ ସେ ରୋଜଗାରରେ ମୁଁ ମୋ ପରିବାରଙ୍କ ପାଇଁ ଯେତିକି ଆବଶ୍ୟକ ଖର୍ଚ୍ଚ କରିବା ସହ ମୋ ପଢ଼ାକୁ ନେଇ ମୁଁ ଆଜି ପର୍ଯ୍ୟନ୍ତ ଆଗେଇ ଚାଲିଛି। ତେଣୁ ଆଜି ମୁଁ PhD ପ୍ରବେଶିକା ପରୀକ୍ଷାରେ ସଫଳ ହୋଇଛି, ସେଥିପାଇଁ ଆଜି ମୋତେ ଯେଉଁ ଗାଁବାସୀମାନେ ମୋତେ ଯେଉଁ ଶୁଭେଚ୍ଛା ସମ୍ବର୍ଦ୍ଧନା ଜଣାଇଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି, ମୋତେ ଅନୁପ୍ରେରଣା ଦେଉଛି ଏବଂ ଏହିଭଳି ଭାବରେ ଆଗକୁ ମୁଁ ଆହୁରି ଯାଇକି କିଛି ଭିନ୍ନ କରିବି ଏବଂ ମୋ ଗାଁର ଏ ଯାଜପୁର ଜିଲ୍ଲାର ନାଁ ରଖିବି। କାଗଜ ବିକ୍ରି କରି ଆପା ଆମେ ନିଜେ ନିଜେ ପାଠ ପଢ଼ୁଛି, ମୁଁ ତାକୁ ଟଙ୍କାଟେ ବେପାର ମୁଁ ଦେଇନି, ତାକୁ ଖାଇବାକୁ ଦେଇନି, ପିନ୍ଧିବାକୁ ଦେଇନି, କିଛି ଦେଇନି, ବଚାଳି ବସି 10 ବର୍ଷ ହେଲା, ମାନସିକ ରୋଗ ମୋର ମୁଣ୍ଡ ରୋଗ, ଦୋକାନରେ ମୋତେ ସେଠି ପେଣ୍ଡାଲେ ବସିନି, ଶୁଣିଲି ମୋତେ ସେଠୁ କେତେ ଖୁସି ଲାଗିଲା। ଭଗବାନ ତାକୁ ଭଲରେ ରଖୁ, ଭଗବାନ ଆଗଉଛି ଯାଉ, ଭଗବାନ ସହାୟ ହଉ, ଆପଣମାନଙ୍କ ଆଶୀର୍ବାଦ ତାଙ୍କ ତାପରେ ଥାଉ। ତା ବାପ ଦେହ ଖରାପ ହେଲା, ସେ ପାଠ ପଢ଼ୁଥିଲେ, ତା ବାପ ଦେହ ଏମିତି ଖରାପ ହେଲା, ଆଉ କିଛି କୁଆଡ଼େ ନପାରି ସିଏ କ'ଣ କଲା, ପେପର ବିକିଲା, ପୁଅ ପେପର ବିକି ପାଠ ପଢ଼ିଲା, ପାଠ ପଢ଼ିକି ତମମାନେ କଲ୍ୟାଣ ଆଗକୁ ଗଲା, ତା ବାଦେ ସେଇ ପୁଅ ତାର ଆଗକୁ ଆଗକୁ ଯାଉଛି କି ମୁଁ ଠାକୁରଙ୍କୁ ଡାକୁଛି ପୁଅ କେମିତି ଚାକିରି ବଡ଼ ଚାକିରି ଖଣ୍ଡେ କରୁ। ଲକ୍ଷ୍ୟ ପ୍ରତି ନିଷ୍ଠା ଓ ଶ୍ରମ ପ୍ରତି ଆଗ୍ରହ ଚନ୍ଦ୍ରଶେଖରଙ୍କୁ ସଫଳତାର ଦ୍ୱାରଦେଶରେ ପହଞ୍ଚାଇ ଦେଇଛି। ଏଭଳି ଭାବରେ ଆଗକୁ ବଢ଼ିଲେ ସେ ନିଶ୍ଚୟ ନିଜ କ୍ୟାରିୟରରେ ମାଇଲଖୁଣ୍ଟ ଛୁଇଁପାରିବେ, ଏହା ନିଃସନ୍ଦେହ। କୋରେଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।